ବନ୍ଧୁଗଣ, ପଣସ ଆମ ସଭିଙ୍କ ପ୍ରିୟ ଅଟେ। କଞ୍ଚା ପଣସର ତରକାରୀ ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥାଏ। ପାଚିଲା ପଣସ ହେଉ ବା କଞ୍ଚା ପଣସ, ପଣସକୁ କାଟି ସାରିବା ପରେ ଆମେ ତାହାର ମଞ୍ଜିକୁ ଫୋପାଡ଼ି ଦେଉଁ, କାରଣ ଆମକୁ ପଣସ ମଞ୍ଜିର ଚମତ୍କାରୀ ଗୁଣ ବିଷୟରେ ଜଣାନଥାଏ। ଆଜି ଆମେ ପଣସ ମଞ୍ଜିର ସେହି ଚମତ୍କାରୀ ସ୍ୱାସ୍ଥ୍ୟପ୍ରଦ ଗୁଣ ବିଷୟରେ ଜାଣିବା, କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ପଣସର ମଞ୍ଜିକୁ ଫୋପାଡ଼ିବା ଉଚିତ ନୁହଁ। ପଣସ ମଞ୍ଜିରେ ପ୍ରଚୁର ମାତ୍ରାରେ ପୋଷଣ ଭରି ରହିଥାଏ। ବହୁତ ସାରା କାର୍ବୋହାଇଡ୍ରେଟ, ଫାଇବର, ଭିଟାମିନ୍ ଏ, ଭିଟାମିନ୍ ସି ଓ ଭିଟାମିନ୍ ବି ମିଳିଥାଏ। ଏହା ବ୍ୟତୀତ ଏଥିରେ କ୍ୟାଲସିୟମ, ଜିଙ୍କ ଓ ଫସ୍ଫରସ୍ ମିଳିଥାଏ। ଏବେ ଜାଣିନିଅନ୍ତୁ ଏହି ମଞ୍ଜିର ଆପଣ ସେବନ କିପରି କରିବେ। ଏହାର ମଞ୍ଜିକୁ ଆପଣ ସିଝାଇ ଗୁଣ୍ଡ କରି ପାଉଡର୍ ରୂପରେ ମଧ୍ୟ ସେବନ କରିପାରିବେ। ଏହା ଫାଇବରର ବହୁତ ଭଲ ସୋର୍ସ ଅଟେ। ଯେଉଁମାନେ ମୋଟାପଣରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ପଣସର ମଞ୍ଜି ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟୀ ଅଟେ, କାରଣ ଏଥିରେ କ୍ୟାଲୋରିର ପରିମାଣ ଖୁବ୍ କମ୍ ଥାଏ, ଯାହା ଓଜନ କମାଇବାରେ ସାହାଯ୍ୟ କରିଥାଏ। ପଣସର ମଞ୍ଜି ସେବନ କରିବା ଦ୍ୱାରା ଆପଣଙ୍କ ରକ୍ତଚାପ ମଧ୍ୟ ନିୟନ୍ତ୍ରିତ ରହିଥାଏ, ହୃଦାଘାତ ଭଳି ସମସ୍ୟା ମଧ୍ୟ ଦୂରେଇ ରୁହେ। ବନ୍ଧୁଗଣ, ପଣସର ମଞ୍ଜି ଏନର୍ଜିର ବହୁତ ଭଲ ସ୍ରୋତ ଅଟେ। ଯଦି ଆପଣ ସବୁବେଳେ ଏନର୍ଜେଟିକ୍ ରହିବା ପାଇଁ ଚାହୁଁଛନ୍ତି, ଏକ୍ଟିଭ୍ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ପଣସ ମଞ୍ଜିର ସେବନ କରନ୍ତୁ। ବନ୍ଧୁଗଣ, ଏହା କେଶ ଝଡ଼ିବାରେ ମଧ୍ୟ ଆମକୁ ସୁରକ୍ଷା ଦିଏ। ପଣସ ମଞ୍ଜିରେ ଭିଟାମିନ୍ ଏ ଓ ଭିଟାମିନ୍ ସି ମିଳିଥାଏ। ଭିଟାମିନ୍ ଆମ ଆଖିକୁ ସୁରକ୍ଷା ଦେଇଥାଏ, ଆମ ଦୃଷ୍ଟିଶକ୍ତିକୁ ମଧ୍ୟ ପୂର୍ବବତ୍ ବଜାୟ ରଖେ ଏବଂ ଭିଟାମିନ୍ ସି ଆମ କେଶକୁ ମଜବୁତ ବନାଇଥାଏ। ବନ୍ଧୁଗଣ, ଯଦି ଆପଣ ରକ୍ତ ଅଭାବ ବା ଏନିମିଆ ରୋଗରେ ପୀଡ଼ିତ, ତାହେଲେ ପଣସର ମଞ୍ଜି ନିହାତି ସେବନ କରନ୍ତୁ, କାରଣ ଏହା ଆଇରନ୍ରେ ଭରପୁର ହୋଇଥାଏ ଏବଂ ଆଇରନ୍ ଆମ ଶରୀର ପାଇଁ ବହୁତ ଜରୁରୀ ଅଟେ। ଏହାର ସେବନ ଦ୍ୱାରା ଆମକୁ ରକ୍ତ ଅଭାବ ଭଳି ସମସ୍ୟା ଦେଖାଦେଇନଥାଏ। ପଣସ ମଞ୍ଜିରେ ମ୍ୟାଗ୍ନେସିୟମ୍ ଭରପୁର ମାତ୍ରାରେ ମିଳିଥାଏ, ଯାହା ଆମ ହାଡ଼କୁ ମଜବୁତ କରିଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରି ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।